ଚଢ଼େଇଟିଏ ବଞ୍ଚିଥିବା ବେଳେ ପିମ୍ପୁଡ଼ିକୁ ଖାଦ୍ୟ ଭାବେ ଗ୍ରହଣ କରେ, ଆଉ ଚଢ଼େଇର ମୃତ୍ୟୁ ହେଲା ପରେ ପିମ୍ପୁଡ଼ିଟି ସେଇ ଚଢ଼େଇକୁ ଖାଦ୍ୟ ଭାବେ ଗ୍ରହଣ କରେ। ପରିସ୍ଥିତି, ପରିବେଶ କେତେବେଳେ ବି ବଦଳି ଯାଇପାରେ। ଏଣୁ କେବେ କାହାକୁ ଘୃଣା କିମ୍ବା ଛୋଟ ଭାବନ୍ତୁ ନାହିଁ। ତୁମେ ଆଜି ଶକ୍ତିଶାଳୀ ହୋଇଥାଇପାର, କିନ୍ତୁ ସମୟ ତୁମଠାରୁ ବହୁତ ବଡ଼ ଶକ୍ତିଶାଳୀ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ, ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ କିଛି ଠିକ୍ ହୋଇଯିବ। ସତ୍ୟ ଏକ ଏଭଳି ଧନ, ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଆନନ୍ଦ ପାଅ, ଆଉ ମିଥ୍ୟା ଏକ ଏପରି ରୂପ, ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ଶୁଝୁଥାଅ। ଓଠ ସମସ୍ତଙ୍କ ପାଇଁ ହସିପାରେ, କିନ୍ତୁ ଆଖି ସମସ୍ତଙ୍କ ପାଇଁ ଲୁହ ଝରେଇ ପାରେ ନାହିଁ। କେବଳ ଆଖି ତା ପାଇଁ ଲୁହ ଝରାଏ, ଯାହାକୁ ସେ ନିଜଠୁ ଅଧିକ ଭଲ ପାଇଥାଏ। ଭଲ ପାଉଥିବା ମଣିଷ ଯଦି ମିଳିଯାଏ, ତାକୁ ଭାଗ୍ୟ କୁହନ୍ତି, ଆଉ ଯିଏ ଭାଗ୍ୟରେ ନଥାଏ, ତାପରେ ବି ଯଦି ତାକୁ ଭଲ ପାଏ, ତାକୁ ପ୍ରେମ କୁହନ୍ତି। ମଣିଷ ଯେତେବେଳେ କାହାର ପ୍ରଶଂସା କରେ, ସେତେବେଳେ ଖୁବ୍ କମ୍ ଲୋକ ତାକୁ ବିଶ୍ୱାସ କରନ୍ତି, କିନ୍ତୁ ଯେତେବେଳେ ସେ କାହାର ବଦନାମ କରେ, ସେତେବେଳେ ପ୍ରାୟ ସବୁ ଲୋକ ତାକୁ ବିଶ୍ୱାସ କରନ୍ତି। ସ୍ୱାର୍ଥପର ଦୁନିଆରେ ଲୋକେ ମିଛ ଶୁଣି ଖୁସି ହୁଅନ୍ତି, କିନ୍ତୁ ସତ ଶୁଣି ସମ୍ପର୍କ ଭାଙ୍ଗି ଦିଅନ୍ତି ଆଉ ଦୂରେଇ ଯାଆନ୍ତି। ଜୀବନ ଆମର ଦାୟିତ୍ୱ।